Hello everyone, welcome to my channel. ଆମେ ଆଜି ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ପ୍ରାଥମିକ ଚିକିତ୍ସାର ଭାଗ 2 ପଢ଼ିବା। ଆମେ ପୂର୍ବ ଭାଗରେ କେତେକ ଦୁର୍ଘଟଣାର ପ୍ରାଥମିକ ଚିକିତ୍ସା ବିଷୟରେ ପଢ଼ିଥିଲେ। ଏବେ ଆଉ କେତେକ ଦୁର୍ଘଟଣାର ପ୍ରାଥମିକ ଚିକିତ୍ସା ଗୁଡ଼ିକ ବିଷୟରେ ଜାଣିବା। ବିଷାକ୍ତ ଖାଦ୍ୟ ଖାଇଲେ ଆମେ କିଭଳି ଭାବରେ ପ୍ରାଥମିକ ଚିକିତ୍ସା କରିବା? ବିଷାକ୍ତ ଖାଦ୍ୟ ପେଟରେ ରହିଲେ ଶରୀରର କ୍ଷତି ହୁଏ। ଅନେକ ସମୟରେ ଲୋକମାନେ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୁଅନ୍ତି। ତେଣୁ ଏହି ବିଷାକ୍ତ ଖାଦ୍ୟକୁ ବାନ୍ତି କରାଇ ବାହାର କରିଦେବା ଭଲ। ପାଟିରେ ଆଙ୍ଗୁଠି ପୁରାଇଲେ ବା ପଟାସ ପାଣି ପିଆଇଲେ ବାନ୍ତି ହୋଇଯିବ। ତାପରେ ଆମେ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରିବା ଉଚିତ। ବିଛା ବା ବିଷାକ୍ତ କୀଟ କାମୁଡ଼ିଲେ ଆମେ କ'ଣ କରିବା? ବିଛା, ଭଅଁର ବା ବିରୁଡ଼ି କାମୁଡ଼ିଲେ ଖୁବ୍ ବିନ୍ଧା ହୁଏ। ଏପରି ହେଲେ କ୍ଷତ ସ୍ଥାନକୁ ବାରମ୍ବାର ଚୂନ ପାଣିରେ ଧୋଇଲେ ବା ଚୂନ ପାଣି ଭିଜା କନା ଗୁଡ଼ାଇ ରଖିଲେ ବିନ୍ଧା କମିଯିବ। ସାପ କାମୁଡ଼ିଲେ କ'ଣ କରିବା ଉଚିତ? ପ୍ରଥମେ ସାପ କାମୁଡ଼ୁଥିବା ବ୍ୟକ୍ତିଙ୍କୁ ଆମେ ଆଶ୍ୱାସନା ଦେବା, କାରଣ ବିଷଧର ସାପ କାମୁଡ଼ିବା ମଧ୍ୟ ସବୁବେଳେ ପ୍ରାଣଘାତୀ ହୋଇନଥାଏ କିମ୍ବା ସବୁ ସାପ ମଧ୍ୟ ବିଷଧର ହୋଇନଥାନ୍ତି। ସାପ କାମୁଡ଼ିଥିବା ସ୍ଥାନରେ ପିନ୍ଧିଥିବା ମୁଦି, ଘଣ୍ଟା, ବ୍ରତ, ପାଉଁଜି ଇତ୍ୟାଦି ଖୋଲିଦେବା। କ୍ଷତ ସ୍ଥାନର ଉପରକୁ କ୍ରେପ୍ ବ୍ୟାଣ୍ଡେଜରେ ହାଲକା ଭାବରେ ଗୁଡ଼େଇ ଗୁଡ଼େଇ ବାନ୍ଧି ଦେବା। ଯଦି କ୍ରେପ୍ ବ୍ୟାଣ୍ଡେଜ ଘରେ ନାହିଁ, ତେବେ ଆମେ ପତଳା କନାରେ ଗୁଡ଼େଇ ଗୁଡ଼େଇ ବାନ୍ଧିବା ଆଉ ବହୁତ ଟାଇଟ୍ ଭାବରେ ବାନ୍ଧିବାନି, ଟିକେ ହାଲକେଇକି ବାନ୍ଧିବା। ହାତକୁ କାମୁଡ଼ିଥିଲେ ଛାତି ତଳକୁ ଝୁଲେଇ ରଖିବା। ଗୋଡ଼କୁ କାମୁଡ଼ିଥିଲେ ଗୋଡ଼ ସିଧା କରି ରଖନ୍ତୁ ଏବଂ ସେହି ବ୍ୟକ୍ତିଙ୍କୁ ଟେକି କରି ନେବା ଆଣିବା କରନ୍ତୁ। ସାପ ଦାଉରୁ ରକ୍ଷା ପାଇବା ପାଇଁ ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ୍ ଏଏସ୍ଭି ହିଁ ଏକମାତ୍ର ବିକଳ୍ପ। ତେଣୁ ଯଥାଶୀଘ୍ର ଡାକ୍ତରଖାନାକୁ ନେଇଯିବା ଉଚିତ। ଡାକ୍ତରଖାନା ଯିବା ବାଟରେ ରୋଗୀଠାରେ ଦେଖାଯାଉଥିବା ଲକ୍ଷଣ ଡାକ୍ତରଙ୍କୁ ସବିଶେଷ ଭାବରେ କୁହନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ ଏବଂ ସେୟାର ମଧ୍ୟ କରିବେ। Thank you for watching.